ଦିନ ଥିଲା ଚନ୍ଦ୍ରମାଙ୍କ ବିଦ୍ୟୁତ ଓ ଯୋଜନା ଭରା ରାତି। ଚନ୍ଦ୍ରମାଙ୍କର ଶୀତଳ ଓ ଉଜ୍ଜଳ କିରଣ ସାଙ୍ଗକୁ ଉତ୍ତର ପବନର ମୃଦୁ ମୃଦୁ ପବନ। ସେ ରାତିଟି ଥିଲା ଅତି ରୋମାଞ୍ଚକର। ସତେ ଯେମିତି କିଛି ନୂଆ ଘଟଣା ଘଟିବ। ତାହା ମଧ୍ୟ ସତ ହୋଇଥିଲା। ସେ ଥିଲା ଗୋଟିଏ ପ୍ରେମିକର ନିଛୁକ ଭଲ ପାଇବାର କାହାଣୀ, ଯାହାକି ସୃଷ୍ଟି ହୋଇଥିଲା ଗୋଟେ ମେଳାରୁ। ମାର୍ଚ୍ଚ 27, 2010, ସେକ୍ଟର 3, ରାଉରକେଲା। ସମସ୍ତଙ୍କ ପାଇଁ ସେ ରାତିଟି ଥିଲା ଉତ୍ସବ ମୁଖର। ଚାରିଆଡ଼େ ଖେଳି ଯାଇଥିଲା ଖୁସିର ମାହୋଲ। ତା ସାଙ୍ଗକୁ ଦୋଳି, ବାଇକ୍ ରେସିଂ ଭଳି ଅନେକ ଖେଳରେ ମସ୍ଗୁଲ ଗ୍ରାହକ ବା ପୁଅ ଝିଅମାନେ। ଖେଳ ସାଙ୍ଗକୁ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ର ଭରପୁର ମଜା ଉଠାଉଥିଲେ। ସେ ଥିଲା ବାସନ୍ତୀ ପୂଜାର ମେଳା। ସେ ମେଳାକୁ ମାନସ ପ୍ରୀତମ ନାମକ ଜଣେ ପୁଅ ତା ସାଙ୍ଗମାନଙ୍କ ସହିତ ଆସିଥିଲା। ସେ ପ୍ରଥମେ ଠାକୁର ଦର୍ଶନ ସାରି ଷ୍ଟଲ୍ ଗୁଡ଼ିକ ବୁଲିବା ପାଇଁ ବାହାରି ପଡ଼ିଲା। ମେଳାରେ ପଡ଼ିଥିବା ଷ୍ଟଲ୍ ଓ ଖେଳ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଖାଇ ଭରପୁର ଆନନ୍ଦ ଉଠାଉଥିଲା। ସେ ସମୟରେ ତା ନଜର ଗୋଟେ ଝିଅ ଉପରେ ପଡ଼ିଲା। ସେ ଝିଅକୁ ଦେଖି ମାନସ ପ୍ରୀତମ ଅବାକ୍ ହୋଇଯାଇଥିଲା। ସେ ପିନ୍ଧିଥିବା ହଳଦିଆ ଚୁଡ଼ିଦାର ସାଙ୍ଗରେ ମୁଣ୍ଡରେ ମାରିଥିବା ବିନ୍ଦି ବେଶ ସୁନ୍ଦର ଦେଖାଯାଉଥିଲା। ସତେ ଯେମିତି ସ୍ୱର୍ଗରୁ ପରି ଅବତରଣ କରିছে ସେ ମେଳାରେ। ହରିଣୀ ଭଳି ଚାହାଣୀ ଓ ରାଜହଂସୀ ଭଳି ଚାଲି ସାଙ୍ଗକୁ ଧରିଥିବା କଣ୍ଢେଇ ଆହୁରି ଆକର୍ଷଣ କରିଦେଉଥିଲା ତା ସୌନ୍ଦର୍ଯ୍ୟକୁ। ମାନସ ପ୍ରୀତମର ମନରେ ଉଜ୍ଜଳିତ ଦୀପ ସଦୃଶ ପ୍ରୀତି ଜାଗୃତ ହୋଇ ଉଠିଥିଲା। ସେ ମେଳାର ମାହୋଲ ମାନସ ପ୍ରୀତମ ପାଖରେ ତୁଚ୍ଛ ଥିଲା। ତା ଆଖି କେବଳ ତାର ମନର ସାଥୀକୁ ହିଁ ଦେଖୁଥାଏ। ହଠାତ୍ ଭିଡ଼ରେ ସେ ଝିଅକୁ ଆଉ ପାଇଲା ନାହିଁ। ମାନସ ପ୍ରୀତମର ଆଖି ଖୋଜିବାରେ ଲାଗିଥାଏ। କେଜାଣି କାହିଁକି ତାକୁ ଲାଗିଲା ଯେମିତିକି ତାର ଆର ଜନ୍ମରେ କିଛି ବନ୍ଧୁତା ଥିଲା। ସେ ତାକୁ ଜାଣିଛି ମଧ୍ୟ, କିନ୍ତୁ ଏତେ ଭିଡ଼ରେ ଖୋଜି ପାଇବାଟା କଷ୍ଟ ଥିଲା। ତାକୁ ଲାଗିଲା ସତେ ଯେମିତି କିଏ ତାକୁ ଟାଣି ଟାଣି ନେଇଯାଉଛି ତା ମନର ମାଉସୀ ପାଖକୁ। ଶେଷରେ ସେ ଝିଅକୁ ଖୋଜି ପାଇଗଲା। ସେ ଝିଅଟି ତା ସପରିବାର ସହିତ ମେଳାରେ ବୁଲୁଥାଏ। ସେ ଝିଅ ମଧ୍ୟ ମାନସ ପ୍ରୀତମକୁ ଦେଖିଲା। ଆଉ ସେହି ସମୟରେ ଥିଲା ଆଖି ଓ ଆଖିର ମିଳନ। ଦୁହେଁ ଦୁହିଁଙ୍କର ପରିଚୟ ଜାଣିନଥିଲେ। ମାନସ ପ୍ରୀତମ ଚାହୁଁଥାଏ ତା ସହ କିଛି ସମୟ କଥା ହେବା ପାଇଁ। ତା ପରିବାର ଥିବାରୁ ସେ କିଛି କହିପାରୁନଥିଲା। ମାନସ ପ୍ରୀତମ ତା ଆଖି ମାଧ୍ୟମରେ ମନର ଭାବକୁ ପରିପ୍ରକାଶ କଲା। ସେ ସବୁକୁ ବେଶ ଭଲ ଭାବରେ ବୁଝି ସାରିଥିଲା ତା ମନର ନାୟିକା। ବେଳକୁ ବେଳ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ଢିବିରଙ୍କ ଜାଲ ଭିତରେ ଥିବା ମାଛଟି ଭଳି ଅନେକ ଥର ଅଣନିଶ୍ୱାସୀ ହେଇ ପଡ଼ୁଥିଲା ମାନସ ପ୍ରୀତମ। ମାନସ ପ୍ରୀତମ ଜାଣିବାକୁ ଚାହୁଁଥିଲା ତା ମନର ନାୟିକା ତା ପ୍ରତି ଆକୃଷ୍ଟ ଅଛି କି ନାହିଁ। ମାନସ ପ୍ରୀତମ ଷ୍ଟଲରେ ଲୁଚି ଲୁଚି ଦେଖୁଥାଏ। ତା ମନର ନାୟିକା ମାନସ ପ୍ରୀତମକୁ ନ ଦେଖି ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଥାଏ। ମାନସ ପ୍ରୀତମ ତାହା ଜାଣିପାରି ପୁଣି ତା ଆଗକୁ ଫେରି ଆସିଲା। ଏମିତି ବହୁ ସମୟ ମେଳାରେ ବୁଲିବା ପରେ ଘରକୁ ଯିବା ପାଇଁ ଝିଅର ସପରିବାର ବାହାରି ପଡ଼ିଲେ। ମାନସ ପ୍ରୀତମ ବହୁତ ସାହସ କରି ତା ମନର ନାୟିକା ଥିବା ଷ୍ଟଲର ପାଖ ଷ୍ଟଲକୁ ଯାଇ ତା ନା ଜାଣିବା ପାଇଁ ଇଚ୍ଛା କରୁଥାଏ। କିନ୍ତୁ